नमस्कार दर्शक बंधु माई पोएम माई लाइफ कविता संकलन ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଭେଟିଦେବି ଏକ ସୁନ୍ଦର କବିତା ଯାହାର ନାଁ ହେଉଛି ତୁମେ ଯେବେ ମନେ ପଡ଼। ସତରେ ଦର୍ଶକ ବନ୍ଧୁ, ପ୍ରେମ କେବଳ ଗୋଟେ ଶବ୍ଦ ନୁହେଁ। ପ୍ରେମ ଗୋଟେ ଦୁଇଟି ମନର କକୁଭା କଥା। ପ୍ରେମ ଗୋଟେ ଦୁଇଟି ହୃଦୟର ଅବ୍ୟକ୍ତ ସ୍ପନ୍ଦନ। ଆଉ ପ୍ରେମ ଗୋଟେ ଦୁଇଟି ଆତ୍ମାର ଅସରନ୍ତି ଅନୁଭୂତି। ତାହେଲେ ଆସନ୍ତୁ ଶୁଣିବା ସେଇ ସୁନ୍ଦର କବିତା। ତୁମେ ଯେବେ ମନେ ପଡ଼ ଭାଙ୍ଗିଯାଏ ଏକାଗ୍ରତା। ତୁମେ ଯେବେ ମନେ ପଡ଼ ଭାଙ୍ଗିଯାଏ ଏକାଗ୍ରତା। ଭାବନାରେ ପଶିଯାଅ ହୋଇ ମୋର କବିତା। ମନର ଆଖିରେ ମୋର ତୁମକୁ ତ ଦେଖେ, ମନର ଆଖିରେ ମୋର ତୁମକୁ ତ ଦେଖେ। ଲେଖନୀ ଧରି ମୁଁ ବସେ ଡାଏରୀର ପାଖେ। ଅଦେଖା ପ୍ରୀତି ଦେଇ ଚାଲିଯାଅ ସ୍ମୃତି ହୋଇ। ଅଦେଖା ପ୍ରୀତି ଦେଇ ଚାଲିଯାଅ ସ୍ମୃତି ହୋଇ। ପାଇବି ପାରେ ନା ପାଇ, ପାଇବି ପାରେ ନା ପାଇ, ଛୁଁ ଛୁଁ ସବୁ ଛାଇ। ଯେତେ ଦୂରେ ରହିଲେ ବି ଅଛ ମୋର ହୃଦୟରେ। ଯେତେ ଦୂରେ ରହିଲେ ବି ଅଛ ମୋର ହୃଦୟରେ। କେବେ ଗୀତ କେବେ ଗପ, କେବେ ଗୀତ କେବେ ଗପ, ଆଉ କେବେ କବିତାରେ। ତାହେଲେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କବିତା। ନମସ୍କାର।